ଦେଖନ୍ତୁ ଆଜିଠାରୁ ଆରମ୍ଭ ହେଲା ହୀରାକୁଦ ଜଳ ଭଣ୍ଡାରରେ କ୍ରୁଜ୍ ବୋଟ୍, ଯେଉଁଟାକି ଲୋକେ ଦେଖିବା ପାଇଁ ଅପେକ୍ଷା କରିଥିଲେ ଦୀର୍ଘ ବର୍ଷ ଧରି। ଲୋକଙ୍କ ଗୋଟେ ଆଶା ଥିଲା ଆଉ ଭରସା ଥିଲା, କାହିଁକି ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ଦିନ ଏଠି ମାନେ ବା ସମ୍ବଲପୁର ଡିଷ୍ଟ୍ରିକ୍ଟ କ'ଣ ଅନ୍ୟ ଜିଲ୍ଲା ମଧ୍ୟ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଲୋକେ ଆସିଥାନ୍ତି ଦେଖିବା ପାଇଁ। ତା ସହିତ ଏଠି ମାନେ ବୁଲାରେ ରହିଛି ମାନେ ବିଦ୍ୟାଳୟ, ଏଠି ଛାତ୍ରଛାତ୍ରୀମାନେ ମଧ୍ୟ ଦେଖିବା ଆସିବେ। ମୁଁ ସିଧାସଳଖ ପଚାରି ବୁଝିବି ଏଇ ଅଛନ୍ତି ମାନେ ଆମର ବିଶ୍ୱବିଦ୍ୟାଳୟ ଛାତ୍ର, ତାଙ୍କୁ ପଚାରି ଆଜି କେମିତି ଲାଗୁଛି ଏଇ କ୍ରୁଜ୍ ବୋଟ୍କୁ ବୁଲିବା ପାଇଁ ଆସିବେ, ଆଜି ଓପନିଂ ହେଇଛି ଆପଣ କିଭଳି ଲାଗୁଛି? ନମସ୍କାର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏମ୍ପି ଜ୍ୟୋତି ପ୍ରକାଶ, PhD ସ୍କଲର। ସତରେ ଏହା ଏକ ବହୁତ ମାନେ ଭଲ ପଦକ୍ଷେପ। ଆଗରୁ ଯେମିତି ୱାଟର ସ୍ପୋର୍ଟ ଥିଲା, ତ ଆଜି ଯେଉଁ କ୍ରୁଜ୍ର ଯେଉଁ ମାନେ ଆରମ୍ଭ ହେଲା, ଏହା ନିହାତି ଭାବରେ ଆମ ମାନେ ଜିଲ୍ଲା କୁହାଯାଏ ସମ୍ବଲପୁର ହେଉ ବା ଓଡ଼ିଶା କୁହାଯାଏ, ଭାରତବର୍ଷରେ ମଧ୍ୟ ଏହାର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ। ଯେମିତି ଆମ ହୀରାକୁଦକୁ ମାନେ ଓଲ୍ଡ ମାନେ କହିବା ପାଇଁ ଇଣ୍ଡିଆରେ ଏବଂ ୱାର୍ଲଡରେ ବି ଯେମିତି ଜଣାଶୁଣା, ତ ସେମିତି ଏଇ ଯେଉଁ ମାନେ କ୍ରୁଜ୍ ଯାହା ଚାଲିଛି ଏହା ନିହାତି ଭାବରେ ବିଦ୍ୟାର୍ଥୀମାନଙ୍କୁ ଆକର୍ଷଣ କରିବ ଏବଂ ସମସ୍ତେ ଆସିବେ। ଯେମିତି ଏହା ଏହା ମାନେ ଦରକାର ଥିଲା ଏବଂ ଏଥିରେ ଆପଣ ଜାଣିଛନ୍ତି ଯେ ହେଉଛି ବିଶ୍ୱବିଦ୍ୟାଳୟ ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଯେମିତି ଆମର ସୁଇଟ୍ ହେଉ ବା ଆମର ମେଡ଼ିକାଲ ହେଉ ବା ସେପଟେ ଇଞ୍ଜିନିୟରିଂ କଲେଜ ହେଉ, ତ ବିଦ୍ୟାର୍ଥୀମାନେ ନିହାତି ଆସିବେ ଏବଂ ଯେଉଁମାନେ ଗାଁରେ ବି ଅଛନ୍ତି ବା ସେମାନେ ବି ନିଜେ ଚାହିଁବେ ଯେ ଯେ ଏହାର ମାନେ ଗୋଟେ ହେଉଛି ମଜା ନେବା ପାଇଁ, ଆଉ ଯାହାଫଳରେ କି ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ଦେବ। ଆଜି ଯେଉଁ କ୍ରୁଜ୍ ବୋଟ୍ ଯେଉଁ ଓପନିଂ ହେଇଛି ବା ଆରମ୍ଭ ହୋଇଛି, ଏଠିକାର ଯେଉଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ, ତାଙ୍କ ଦ୍ୱାରା ଯେଉଁ ଫିତା ଉଦ୍ଘାଟନ କରୁଛନ୍ତି, ଫିତା କାଟିବାକୁ ୱେଲକମ୍ କରୁଛନ୍ତି, ତାମାନେ ଆମେ ସେ ପଚାରିବା ଯିଏ ଅଛନ୍ତି ଆମର ଭୀମସାର ଆସୋସିଏ ପ୍ରଫେସର ଯିଏ ଅଛନ୍ତି ଶଙ୍କର ଡକ୍ଟର ରାମଚନ୍ଦ୍ରନ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ ଦିନଟା ଓପନିଂ ଆପଣଙ୍କ ଦ୍ୱାରା କରାଗଲା, ଆପଣ ନିଜେ ଆସିଛନ୍ତି, ଆପଣଙ୍କ ସହ ପରିବାର ଏଇ ଜାଗାରେ ପହଞ୍ଚିଛନ୍ତି, ଆପଣ କିଭଳି ଲାଗୁଛି ଆଜି କେତେ ଆପଣ ଖୁସି ଅନୁଭବ କରୁଛନ୍ତି? ଡେଫିନେଟଲି ବୁର୍ଲା ହେଉଛି ଗୋଟେ ବିଦ୍ୟାନଗରୀ, ଏଠି ବହୁତ ଲୋକ ଛାତ୍ରମାନେ ଆସନ୍ତି ବାହାରୁ, ଆଉ ବୁର୍ଲା ବିଶେଷ କରି ହୀରାକୁଦ ଏବଂ ଯେଉଁ ବିଭିନ୍ନ ଜାତୀୟ ସ୍ତର ଅନୁଷ୍ଠାନ ଅଛି ସେଥିପାଇଁ ଗୋଟେ ପ୍ରସିଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଏଠି କ୍ରୁଜ୍ ବ୍ୟବସ୍ଥା ଆରମ୍ଭ କରିବାଟା ନିହାତି ଏହା ଓଡ଼ିଶାରେ ପ୍ରଥମ, ଆଉ ଡେଫିନେଟଲି ଏହା ଗୋଟେ ମାଇଲଷ୍ଟୋନ୍, ଏଇଟା ବୁର୍ଲା ପାଇଁ ବି ଗୌରବ ଆଣିଛି, କାରଣ ବୁର୍ଲାର ପ୍ଲାନେଟୋରିୟମ୍ ଥିଲା ବର୍ତ୍ତମାନ, ଆଗରୁ ହୀରାକୁଦ ଡ୍ୟାମ୍ ଥିଲା ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ କେନ୍ଦ୍ର ମାନେ ଆକର୍ଷଣ କେନ୍ଦ୍ର ହେଲା ଗୋଟେ ଯେଉଁ ୱାଟର ପାର୍କ, ସେଥିରେ ପୁଣି ଆଜି ମାନେ ସେଥିରେ କ୍ରୁଜ୍ର ଆରମ୍ଭ ହୋଇଛି, ତ ଡେଫିନେଟଲି ଏହା ଗୋଟେ ଇତିହାସ ସୃଷ୍ଟି କରିବ ଏବଂ ଡେଫିନେଟଲି ଏହା ଓଡ଼ିଶା ପାଇଁ ମଧ୍ୟ ଗୋଟେ ଶୁଭଙ୍କର ସୂଚିତ। ଆପଣ ଆଜି ଆପଣଙ୍କ ପୁରା ସବୁ ପରିବାର ଆସିଛନ୍ତି, ତ ଆପଣ ସବୁ ପରିବାର କେତେ ଆଜି ଖୁସି ଅଛନ୍ତି? ଡେଫିନେଟଲି ମୁଁ ତ ଖୁସି ଅଛି, କାରଣ ମୋ କରକର୍ମରେ ଉଦ୍ଧାରିତ ହେବାଟା ଗୋଟେ ଖୁସିର କଥା, କାରଣ ମୁଁ ଭାବୁଛି ଯେ ବହୁତ ଲୋକ ଏଠାରୁ ମାନେ ଏଣ୍ଟରଟେନମେଣ୍ଟ କରିବେ, କାରଣ ଏଣ୍ଟରଟେନମେଣ୍ଟ ଜାଗାଟା ବୁର୍ଲା ଯେହେତୁ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁରା, ଏଥିରେ ହୀରାକୁଦ ଜଳଭଣ୍ଡାର ଅଛି, ତ ତେଣୁ ଏହି କ୍ରୁଜ୍ ବ୍ୟବସ୍ଥା ଦ୍ୱାରା ସମସ୍ତେ ଏହାର ଉପଭୋଗ କରିପାରିବେ ଏବଂ ସମସ୍ତେ ଛୋଟ ଛୁଆ ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଆନନ୍ଦ ଏବଂ ଉଲ୍ଲାସିତ ହେବେ। ଦେଖୁଥିଲେ ଆଲୋଚନା କରୁଥିଲେ ଯିଏ ଅଛନ୍ତି ଡକ୍ଟର ରାମଚନ୍ଦ୍ର ଅଛନ୍ତି, ଯିଏ ଅଛନ୍ତି ମାନେ ବୁର୍ଲା ଭୀମସା ଆସୋସିଏସନ୍ ପ୍ରଫେସର, ସିଏ ଅଛନ୍ତି, ତାଙ୍କ ଦ୍ୱାରା ଯେଉଁ ଓପନିଂ କରାଗଲା, ମୁଁ ସେ ସିଧାସଳଖ ପଚାରିବି ଯିଏ ଅଛନ୍ତି ଯେଉଁ ମୁଖ୍ୟ ପରିଚାଳକ ବା ଯିଏ ମୁଖ୍ୟ ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବି ଯେ ଏଠିକାର ମାନେ ସାର୍ ଆପଣ ଯେଉଁ ଦାୟିତ୍ୱ ଅଛନ୍ତି, ଲୋକଙ୍କ ମାନେ ସୁରକ୍ଷା ବ୍ୟବସ୍ଥା କିପରି ଆପଣ କରିଛନ୍ତି, ଯେପରି ଲୋକ ସୁରକ୍ଷିତ ଭାବରେ ରହିପାରିବେ ବା ସୁରକ୍ଷିତ ଭାବରେ ଲେଖିପାରିବେ? ଡେଫିନେଟଲି ଆମର ସୁରକ୍ଷା ସବୁଠୁ ପ୍ରଥମ ପ୍ରାୟୋରିଟି, ଯାହାଫଳରେ ଲାଇଫ୍ ଜ୍ୟାକେଟ୍ ଯେଉଁ ରହୁଛି ଏଟା ଟାଇପ୍ 3 ଲାଇଫ୍ ଜ୍ୟାକେଟ୍, ଯେଉଁଟା ୱାଟର ସ୍ପୋର୍ଟସ୍ ପାଇଁ ୟୁଜ୍ ହୁଏ, ଇଭେନ୍ ଡିପ୍ ସି ପାଇଁ ଯଦି ବହୁତ ଭିତରକୁ ଯାଉଛୁ, ଡିପ୍ ସି ପାଇଁ ଯେଉଁ ସାର୍ଟିଫାଏଡ୍ ଲାଇଫ୍ ଜ୍ୟାକେଟ୍ ସେଟା ବି ଆମ ପାଖରେ ଅଛି, ଆଉ ଆମର ପ୍ରଫେସନାଲ୍ ଲାଇଫ୍ ମାନେ ଯେଉଁ ଡ୍ରାଇଭରମାନେ ଅଛନ୍ତି NIW ସାର୍ଟିଫାଏଡ୍ ଡ୍ରାଇଭର ଅଛନ୍ତି, ସାଙ୍ଗରେ କ'ଣ ନା ଆପଣଙ୍କର ଯଦି ମାନେ ଇନକେସ୍ ଅଫ୍ ଫାୟାର ଏସବୁ, ସେଥିପାଇଁ ଆମର ଫାୟାରର 6 ଫାୟାର ଏକ୍ସଟିଙ୍ଗୁଇସର୍ ବି ରହୁଛି ଏଥିରେ, ସଫିସିଏଣ୍ଟ ଆମର ଲାଇଫ୍ ବୟ ଯେଉଁ ରିଙ୍ଗ ରହୁଛି, ସବୁ ମାନେ ସୁରକ୍ଷା ବ୍ୟବସ୍ଥା ଏଠାରେ କରାଯାଇଛି, ଯେହେତୁ ଆମେ ଭିତରକୁ ନେଇକି ଯିବୁ, ସେଥିପାଇଁ ଆମର ଗୋଟେ ଏମର୍ଜେନ୍ସି ବୋଟ୍ ମଧ୍ୟ ୟାକୁ ଫଲୋ କରୁଥିବ, ଇନକେସ୍ କିଛି ମାନେ ମିଶା ନର୍ମାଲି ଏଇଟା ହେବନି କାହିଁକିନା ଏଇଟା ଡ୍ୟାମ୍ଟା, ତଥାପି ଇନକେସ୍ ମିଶା ପାଇଁ ଆମର ଗୋଟେ ଏମର୍ଜେନ୍ସି ବୋଟ୍ ଫ୍ୟାସିଲିଟି ବି ଅଛି, ଆଉ ଏ ଲାଇଫ୍ ଜ୍ୟାକେଟ୍ରେ ଆପଣ ଯଦି ଇନକେସ୍ ଆପଣ ପାଣିରେ ଗଲେ ତାହେଲେ ଅପ୍ ଟୁ 10 ଆପଣ ଏଇଟା ଫ୍ଲୋଟ୍ କରିପାରିବେ, ତ ୱିଦିନ୍ ମାନେ 1 ତ ଆପଣଙ୍କୁ ରେସ୍କ୍ୟୁ ହେଇଯାଉଥିବ। ଆପଣ ଯେଉଁ ଆଜି ଯେଉଁ ବୋଟ୍ ଯେଉଁ ଆରମ୍ଭ ହେଲା କ୍ରୁଜ୍ ବୋଟ୍, ଏଥିରେ ଆପଣଙ୍କ କେତେ ଜଣଙ୍କୁ ମାନେ ଅନୁମତି ଦିଆଯାଇଛି, କେତେ ଜଣ ବସିପାରିବେ, କେତେ ଜଣଙ୍କ ସୁରେ? ଆଜ୍ଞା, ଏଇଟା 40 ଥିଲା, ବଟ୍ ଯେହେତୁ ସେଥିରେ ରେଷ୍ଟୁରାଣ୍ଟ କାଇଣ୍ଡ ଅଫ୍ ଫ୍ୟାସିଲିଟି ନଥିଲା, ସେଥିପାଇଁ ଡାଇନିଂ ଆଉ ସୋଫା ସବୁ କରିକିରି ଆମେ ଏଇଟା 30 କରିଦେଲୁ, ୱିଥ୍ ସୋଫା ଆଣ୍ଡ ଅଲ୍ କରିକିରି ଆମର 35 ସିଟ୍ ଏଥିରେ ଯାଇପାରିବେ, 35 ଜଣ ଯାଇପାରିବେ ପ୍ଲସ୍ 3 ମେମ୍ବର କ୍ରିୟୁ। ଆପଣଙ୍କର ମାନେ ଆପଣ ଯେଉଁ ଲୋକ ବସିବେ ତାଙ୍କର ଯେଉଁ କିଛି ଆଜ ଟଙ୍କା ଦେବେ ବା ଫିସ୍ ଦେଇକି ବସିବେ, କେତେ ପଢ଼ାଇ କେତେ ରଖିଛନ୍ତି, କ'ଣ ବ୍ୟବସ୍ଥା କରିବେ? ନର୍ମାଲି ଏଇଟା ବୁକିଂ ହେବ, ମାନେ ଯିଏ 1 2 ଆୱାର ଏମିତି ଏନଗେଜମେଣ୍ଟ ପାର୍ଟି ଏସବୁ ପାଇଁ ଯାଉଛନ୍ତି, ନହେଲେ ଆମର ପ୍ରତିଦିନ 4:30 ଗୋଟେ ରାଉଣ୍ଡ ଯିବ, ଯେଉଁଥିରେ କି 400 ରୁପିଜ୍ ଦେଇକରି ଲୋକ 1 ଡ୍ୟାମ୍ର ଟୁର୍ କରିପାରିବେ, 400 ରୁପିଜ୍ର ଓନ୍ଲି। ବୁକିଂ କରିବେ ତାଙ୍କର କିପରି ବ୍ୟବସ୍ଥା ରଖିଛନ୍ତି? ବୁକିଂ ପାଇଁ ଆଜ୍ଞା ଆମର 1 ରହୁଛି, 2 ରହୁଛି, 2 ଯଦି ବୁକିଂ କଲେ ତାହେଲେ 15,000 ଓନ୍ଲି, ନହେଲେ ଯଦି 1 ବୁକିଂ କଲେ ଦେନ୍ ଆପଣ 12,000, ଆଉ ଯଦି କିଏ ହାଫ୍ ଆନ୍ ଆୱାର ଜଷ୍ଟ ଟୁର୍ କରିବା ପାଇଁ ମୁଭିଂ କଷ୍ଟମର ଅଛନ୍ତି, ତାଙ୍କ ପାଇଁ 7,000 ଆମର ଏଇଟା ଛାଡ଼ିପାରିବୁ, ଫୁଲ୍ ସିଟ୍ ବୁକିଂ।
ଆମେ ସିଧା ସଲ ଆଲୋଚନା କରୁଥିଲେ ଦେଖୁଥିଲେ ମୋ ସହିତ ଯିଏ ଥିଲେ ଠିକ ଅଛି ଯିଏ ମୁଖ୍ୟ ଯିଏ ପରିଚାଳକ ବା ଯିଏ ମୁଖ୍ୟ ଦାୟିତ୍ୱ ରହିଛନ୍ତି ତାହାକୁ ଦାୟିତ୍ୱ ଦିଆଯାଇଛି ସେ ସିଧାସଳଖ ପଚାରି ମାନେ ପଚାରୁଥିଲୁ ତାଙ୍କୁ ମାନେ ସୁରକ୍ଷା ମୁଖ୍ୟ ତ ରହିଛି ସୁରକ୍ଷା ବ୍ୟବସ୍ଥା ତ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି ତା ସହିତ ଏମର୍ଜେନ୍ସି ବୋର୍ଡ ମଧ୍ୟ ତାଙ୍କର ବ୍ୟବସ୍ଥା କରାଯାଇଛି ଯଦି କାଲି କିଛି ହୁଏ ତ ତାଙ୍କୁ ସେ ମାନେ କିପରି ଭାବେ ତାଙ୍କୁ ସୁରକ୍ଷା ଦେଇପାରିବ ସେ ବି ତାଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି ତା ସହିତ ଏଠିକାର ଆମର ବୁକିଂର ଯେଉଁ ସୁବିଧା କରାଯାଇଛି ମାନେ 2 ଘଣ୍ଟାରେ ଯଦି ଜଣେ ବୁକିଂ କରିବେ ନିହାତି 15,000 ଟଙ୍କା ତା ଯାହା କହୁଥିଲେ ବା ଘଣ୍ଟା ପ୍ରତି ବି ତାଙ୍କର ଅନ୍ୟ ପ୍ରାଇସ୍ ରଖାଯାଇଛି ସେହିଭଳି ଭାବରେ ଲୋକଙ୍କୁ ଉପଭୋଗ କରିପାରିବେ ଆମେ ଯାହା ଆମ ସିଧାସଳ ପୁଣି ଦେଖୁଛେ ଦୃଶ୍ୟ ଦେଖନ୍ତୁ ଏଠିକାର ଯେଉଁ ଦୃଶ୍ୟ ରହିଛି ଇଏ ହେଉଛି ଯେଉଁ ମାନେ ହୀରାକୁଦ ଜଳଭଣ୍ଡାର ଏଠି ପ୍ରତ୍ୟେକ ଦିନ ଲୋକଙ୍କର ଗୋଟେ ଉତ୍ସାହ ରହିଥାଏ ପୂର୍ବରୁ ତ ୱାଟର ସ୍ପୋର୍ଟସ୍ ଥିଲା ବର୍ତ୍ତମାନ ଏକ ବ୍ରୁଜ୍ ବୋଟ୍ ଆସିଗଲା ଯେଉଁଟାକି ଲୋକଙ୍କର ମାନେ ଗୋଟେ ପୂର୍ବରୁ ମଧ୍ୟ ଆଶା ଥିଲା କି ଏଇ ଯେଉଁ ବ୍ରୁଜ୍ ବୋଟ୍ କେବେ ଆରମ୍ଭ ହେବ କେବେ ସେ ଜିନିଷକୁ ଦେଖି ନିଜ ବା ଉତ୍ସାହ ମନ କରିବେ ବା ଆନନ୍ଦର ଆର ଗୁଡ଼ାକ ମଜା ନେଇପାରିବେ ସେଇ ଲାଗି ଲୋକଙ୍କୁ ଯେଉଁ ଆଶା ଥିଲା ଆଜି ତାହା ସମ୍ପୂର୍ଣ୍ଣ ଭାବରେ ମାନେ ପୂର୍ଣ୍ଣ ହୋଇସାରିଛି ଆଉ ଆମେ ଯାହା ଦେଖିବା କି ଦେଖନ୍ତୁ ଆମେ ସିଧାସଳଖ ଯଦି ମାନେ ଯେଉଁ ରହିଛି ହୀରାକୁଦ ଜଳଭଣ୍ଡାର ପୁରା ଜଳସ୍ତର ମାନେ ମଜସ୍ତବକ ଯିବେ ଆଉ ସମସ୍ତ ବ୍ୟବସ୍ଥା କରାଯାଇଛି ଆଉ ଆମେ ଦେଖିବା ଆଗକୁ କି ଏଇ ଯେଉଁ ବୋଟ୍ ରହିଛି ଲୋକଙ୍କ ସମସ୍ତ ବ୍ୟବସ୍ଥା କରାଯାଇଛି ଆଉ ଆଗକୁ ମଧ୍ୟ ଏହିପରି ବୋଟ୍ଟି ଚାଲିବ ଲୋକେ ହିଁ ନେଇ ଅନେକ ଆନନ୍ଦ ଖୁସି ଉଲ୍ଲାସ କରିଥିବା ପ୍ରକାଶ କରିଛନ୍ତି ବୁର୍ଲାରୁ କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍